ନମସ୍କାର, ମୁଁ ରତ୍ନମଞ୍ଜରୀ। ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଏକ ସୁନ୍ଦର ଔଷଧୀୟ ଉଦ୍ଭିଦ ଘି କୁଆଁରୀ ବା ଘୃତକୁମାରୀ ଗଛ ବିଷୟରେ କହିବି। ଓଡ଼ିଆରେ ଏହାକୁ ଘି କୁଆଁରୀ କହୁଥିଲା ବେଳେ ହିନ୍ଦୀରେ ଘି କୁମାରୀ, ଇଂରାଜୀରେ ଏଲୋଭେରା ଏବଂ ସଂସ୍କୃତରେ ଏହାକୁ ଘୃତକୁମାରୀ, ଘୃତକୁମାରିକା, ଗୃହକନ୍ୟା ଆଦି କହିଥାନ୍ତି। ମଥାରେ ଘି କୁଆଁରୀ ରସ ମାଲିସ କଲେ ମସ୍ତିଷ୍କ ସ୍ଥିର ହୋଇ ଭ୍ରମ ଦୂର ହୋଇଥାଏ। ଏହା ଆମେ ଛୋଟବେଳୁ ଏହି ଗଛଟିକୁ ର ଗୁଣ ଅଛି ବୋଲି ଜାଣିଥିଲୁ, ମାତ୍ର ଏହା ଅନେକ ଗୁଣର ଅଧିକାରୀ ଆଜି ଏହା ବିଶ୍ୱର ପ୍ରମାଣିତ ହୋଇସାରିଲାଣି। ଭଗବାନଙ୍କର ମାନବ ଜଗତକୁ ଏହା ଏକ ବରଦାନ। ତନ୍ନ ତନ୍ନ କରି ପରୀକ୍ଷା ଓ ନିରୀକ୍ଷା କରିବା ପରେ ଏହା ବହୁ ଗୁଣର ଅଧିକାରୀ ବୋଲି ପ୍ରମାଣିତ ହୋଇଅଛି। ଆମ ଦେଶରେ ପ୍ରାୟ 240 ଜାତିର ଘି କୁଆଁରୀ ଗଛ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ 4ଟି ଜାତିର ଘି କୁଆଁରୀର ଉତ୍ତମ ଔଷଧୀୟ ଗୁଣ ଭରି ରହିଅଛି। ଏଥିରେ ୟାଲୋୟାନ୍ ନାମକ ଏକ ରାସାୟନିକ ପଦାର୍ଥ ବହୁ ପରିମାଣରେ ଥାଏ, ତେଣୁ ଏହା ନାନା ଦରକାରୀ ଔଷଧରେ ବ୍ୟବହାର ହୋଇଥାଏ। ଏହା ଏକ ବୀଜପତ୍ର ଉଦ୍ଭିଦର ଅନ୍ତର୍ଗତ ଏବଂ ଲିଲି ବଂଶର ଅଟେ। ବର୍ଷ ବର୍ଷ ଧରି ରହୁଥିବା ଏକ ଔଷଧୀୟ ଉଦ୍ଭିଦ। କାଣ୍ଡ ଧାବକ କନ୍ଦ ଜାତୀୟ। ମାଟି ତଳେ ଅଧିକ ଅଂଶ ଏହାର ଥାଏ। ମାଟି ଉପରେ ମାଂସଳ ପତ୍ରମାନ ବାହାରେ। ଏଥିରେ ଅଠା ଜାତୀୟ କ୍ଲେଦ ଥାଏ। ଏହା ଔଷଧିରେ ବ୍ୟବହାର ହୋଇଥାଏ। ପତ୍ରଗୁଡ଼ିକର କଣ୍ଟକିତ ଧାର ଥାଏ ଓ ଅଗ୍ରଭାଗ ସୂକ୍ଷ୍ମ। ପତ୍ରଗୁଡ଼ିକର ଜଳଧାରଣ କରିବାର ଶକ୍ତି ଥିବାରୁ ଏହା ମରୁ ଉଦ୍ଭିଦ ଅଟେ। ବିନା ପାଣିରେ ବହୁତ ଦିନ ବଞ୍ଚି ରହିପାରୁଥିବା ଏହି ଗଛଟି ଏହାର ଫୁଲଗୁଡ଼ିକ ଧଳା ମିଶା ହଳଦିଆ ଓ ଲମ୍ବାକାର ଅଟେ। ବାସ୍ତବିକ ଔଷଧୀୟ ଗୁଣରେ ଭରପୁର। ଏହି ପ୍ରକାର ଫୁଲ ସାଧାରଣତଃ ଏକ ବୀଜପତ୍ରୀମାନଙ୍କରେ ଦେଖିବାକୁ ମିଳିଥାଏ। ମଞ୍ଜିଗୁଡ଼ିକ ଗୋଲ ଗୋଲ ଓ ସବୁଜ ରଙ୍ଗର ଅଟେ। ବନସ୍ପତି ବିଜ୍ଞାନର ଦ୍ରୁତ ଅଗ୍ରଗତି ଫଳରେ ବିଶିଷ୍ଟ ଗବେଷକମାନେ ମତବ୍ୟକ୍ତ କରିଛନ୍ତି ଯେ ଘି କୁଆଁରୀ କର୍କଟ ରୋଗ ଓ ଏଡ୍ସ ରୋଗର ପ୍ରତିରୋଧ ଶକ୍ତି ରହିଅଛି। ଘି କୁଆଁରୀ ପତ୍ରର ଲାଳୁଆ ଅଂଶ ମୁଣ୍ଡରେ ଘଷିଲେ ମୁଣ୍ଡ ଥଣ୍ଡା ଲାଗେ ଓ ମୁଣ୍ଡ ବୁଲାଇବା ବନ୍ଦ ହୋଇଥାଏ। ପିଳା ଓ ଯକୃତ ରୋଗକୁ ଏହା ନିୟନ୍ତ୍ରଣ କରିବାରେ ବିଶେଷ ଭୂମିକା ଗ୍ରହଣ କରିଥାଏ। ଘି କୁଆଁରୀ ରସ ଆଣ୍ଠୁଗଣ୍ଠିର ଫୁଲା ଓ ଯନ୍ତ୍ରଣାକୁ ଉପଶମ କରିଥାଏ। ଏହି ଗଛର ଫୁଲ ପିତ୍ତାଧିକ ଓ ଆମାଶୟ ରୋଗରେ ବ୍ୟବହାର ହୋଇଥାଏ। ଏହାର ଫୁଲକୁ ଭାଜି ଆହାର କଲେ କାଶ, କଫ, ସର୍ଦ୍ଦି ଆଦି ରୋଗ ସହଜରେ ଭଲ ହୋଇଥାଏ। ବିଭିନ୍ନ ପ୍ରକାର ଚର୍ମ ରୋଗ, ଏଇ ଭାତୁଡ଼ିରେ ଏହାର ରସକୁ ପ୍ରତିଦିନ ଲେପନ କଲେ ଭାତୁଡ଼ି ଧୀରେ ଧୀରେ ମିଳାଇ ଯାଇଥାଏ। ଚନ୍ଦା ମୁଣ୍ଡରୁ ମୁକ୍ତି ପାଇବାକୁ ଚାହିଁଲେ ଦୈନିକ କିଛି ଘି କୁଆଁରୀ ରସ ଚନ୍ଦା ଜାଗାରେ ମାଲିସ କଲେ ଚନ୍ଦାପଣ କମିଥାଏ। ସୋରିଆସିସ୍ ନାମକ ରୋଗରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ରହୁଛି, ପୁଣି ଏକ ନୂଆ ଭିଡ଼ିଓକୁ ନେଇ ଆପଣମାନଙ୍କ ଠାରେ ପହଞ୍ଚିବି। ନମସ୍କାର।